ଖାଲି ଟୁକୁ ଟୁକୁ ଯେବେ ସୁରୁଜ ହୁଏ ରାଇଜ ସାରାଟା ତେବେ ଆଲୁଅ ହୁଏ ନଈ ନାଳ ବନ୍ଧ ପାଣି ହୁଏ ଉଷୁମ ଉଷୁମରୁ ଧୀରେ ଧୀରେ ହୁଏ ଗରମ ପବନର ସାଥେ ଖେଳି ଉଠେ ଆକାଶେ ବରଷାରୁ ଥଣ୍ଡା ହୋଇ ପୁଣି ବରଷେ ବରଷାରୁ ହୁଏ ଜାତ ଘାସ ଗାଲିଜା ଫୁଲ ଫଳ ଭରିଯାଏ ସାରା ବଗିଚା ଆମେ ଯେତେ କୁନି ପିଲା ସେ ଫଳ ଖାଇ ବିରହନୁ ମାନ ଭରି ଛାତି ଫୁଲାଇ ପୀର ହୋଇ ଆମେ ଭଲ କାମ କରିବା ମାଟି ମାର ଆମେ ଜୋଶ ରଖିବା କେତେ କାମ କରେ ଦେଖ ସୂରୁଜ ଆମ ନୀତି ସକାଳୁ ତାକୁ କର